ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ଗୋଟେ ପେନଫୁଲ୍ ମୋମେଣ୍ଟରୁ। ଘର ଲୋକଙ୍କଠୁ ବିଦାୟ ନେବାଟା ଭାରି କଷ୍ଟ। ଏ ଭିଡ଼ିଓଟି ମୁଁ ଯେଉଁଦିନ ବାଙ୍ଗଲୋର ଆସିଥିଲି, ସେଇ ଦିନର। ଘର ଲୋକଙ୍କୁ ଛାଡ଼ିକି କେଉଁମାନେ ରୁହନ୍ତି, ମୁଁ ତ ଜମା ରହିପାରିବିନି, କାହିଁକି ନା ଆଗରୁ ରହିନଥିଲି। ତାପରେ ଶାଶୁଘର ଯାଇଥିଲି। ଶାଶୁଘର ସେଇଟା କ'ଣ, ଫ୍ୟାମିଲି ଭିତରେ ବି ଥିଲି, କାହିଁକିନା ବାବା, ମାମା, ସ୍ୱାମୀ ସମସ୍ତେ ଥିଲୁ। ଏବେ ଯେଉଁ ଓଡ଼ିଶା ବାହାରକୁ ଯାଉଛି ନା, ମୁଁ ଏକୁଟିଆ, ମାନେ ଏକୁଟିଆ ମୁଁ, ମୋ ସ୍ୱାମୀ। ସ୍ୱାମୀ ତ ଅଫିସ୍ ଯିବେ, ମୁଁ ପୁରା ଏକୁଟିଆ, ପୁରା ବୋର୍ ହେଇଯିବି। ତାପରେ ଏଇଠି ଘରୁ ଆଣିଥିଲି ଖାଇବା, ରୁଟି, ଭଜା, ମିଠା। ଏଇଠି ସେୟାର କରିକି ଖାଇଦେଉଛୁ। ଖାଇସାରିବା ପରେ ନା ଏଇ ଚିଲିକା ପଳେଇ ଆସିଥିଲା। ଚିଲିକାର ଭ୍ୟୁ ଟିକେ ଏନ୍ଜୟ କରୁଥିଲି। ତାପରେ ସ୍ୱାମୀ ମୋତେ ପଚାରୁଥିଲେ, "ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଜର୍ଣ୍ଣିରେ ଯାଉଛ, କେମିତି ଏକ୍ସାଇଟେଡ଼୍ ଅଛ ନା ନର୍ଭସ୍?" ମୁଁ ତାଙ୍କୁ କହୁଥିଲି, "ତୁମେ ଭଲ କହୁଛ ଆଉ ମୁଁ ଘର ଲୋକଙ୍କୁ ଛାଡ଼ିକି ଆସିକି କେମିତି ଏକ୍ସାଇଟେଡ଼୍ ରହିବି ତୁମେ କହୁଛ?" ଏମିତି କଥାବାର୍ତ୍ତା ହେଇକିନା ଘରୁ କିଛି ଫଳ ଆଣିଥିଲି, ତାକୁ କାଟିକି ଦୁଇ ଜଣ ଯାକ ଖାଇଥିଲୁ। ଖାଇସାରିବା ପରେ ନା ଲଞ୍ଚ ଟାଇମ୍ ପଳେଇ ଆସିଥିଲା। ଆମକୁ ଆଜି ଫ୍ରିରେ ପୁରା ଦିନଟା ସାରା ଖାଇବା ଫ୍ରି ମିଳିଥିଲା, କାହିଁକିନା ମୋର ଗୋଟେ ଭାଇଟେ ରେଲୱେରେ ଜବ୍ କରିଛନ୍ତି, ସେଥିପାଇଁ ଆମକୁ ଫ୍ରି ଖାଇବା ମିଳୁଥିଲା। ଆଉ ମୋର ପନିର ମିଳିଥିଲା, ତାଙ୍କର ମାଛ ମିଳିଥିଲା। ଖାଇବାଟା ହଁ ଭଲ ଥିଲା ଏତେ। ତାପରେ ମୋତେ ସ୍ୱାମୀ କହୁଥିଲେ ଯେ ଆଉ ସବୁଠି କ'ଣ ଘର ଖାଇବା ମିଳିବ କି? ଯାହା ମିଳିଛି ତାକୁ ଗ୍ରହଣ କର। ଆଉ ମୁଁ ବି ତାକୁ ଖାଦ୍ୟରେ ଯେଉଁ ଭଲ ମନ୍ଦ ନ ବିଚାର କରି ଖାଇ ଦେଇଥିଲି। ଆ ଭିତରେ ନା ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଶାଖାପାଟଣାରେ। ଆଉ ସେଠି ନା କିଛି ମୁଗ ମିକ୍ସଚର୍ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା କିଣିବା ପାଇଁ ଆମେ ତଳକୁ ଯାଇଥିଲୁ। କିଣିକି ଆଣିକିନା ମୁଁ ଯେତେବେଳେ ପଳେଇ ଆସିଥିଲି ଟ୍ରେନ୍ ଭିତରକୁ, ଆଉ ସ୍ୱାମୀଙ୍କର ମନଟା ନ ବୁଝିବାରୁ ସ୍ୱାମୀ ମୋ ପାଇଁ ଯାଇଥିଲେ ଆଉ ଗୋଟେ ଲିଟିଲ୍ ହାର୍ଟ ଆଣିବା ପାଇଁ। ଆଉ ତାକୁ ମୁଁ ଖାଇ ଦେଇଥିଲି। ଖାଇସାରିବା ପରେ ନା 4ଟା, ମାନେ ଇଭିନିଂ ଟାଇମ୍ ହେଇଯାଇଥିଲା। ଆଉ ମୋ ପାଇଁ ଗୋଟେ ସ୍ପେଶାଲ୍ ଚାଟେ ଆସିଥିଲା। ମୁଁ ସ୍ୱାମୀଙ୍କୁ କହୁଥିଲି, "ଯାହା ହଉ, ମୋତେ ଗୋଟେ ଭଲ ଚାଟେ ମିଳିଛି, ମାଇଣ୍ଡ ଫ୍ରେଶ୍ ହେଇଯିବ।" ଚା ପିଇ ସାରିକିନା ଆମେ ପଳେଇ ଆସିଥିଲୁ ଟ୍ରେନ୍ ଗେଟ୍ ପାଖକୁ, କାହିଁକି ନା ବାଟରେ ପଡ଼ିଥିଲା ଦକ୍ଷିଣ ଭାରତର ଗଙ୍ଗା ନଦୀ, ଯାହାକୁ କୁହନ୍ତି ଗୋଦାବରୀ ନଦୀ ପଡ଼ିଥିଲା। ଆଉ ଏଇଟା ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଥିଲା, ପାଖାପାଖି 4 କିଲୋମିଟର। ଏଇ ନଦୀରେ ନା ପଇସା ପକେଇଲେ ଆଉ କ'ଣ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ତ ଜାଣିନଥିଲି। ତାପରେ ସ୍ୱାମୀ ମୋତେ କହିଲେ, ଏଠି ପଇସା ପକେଇକି ମୁଣ୍ଡିଆ ମାର ବୋଲି। ମୁଁ ଯାଇକି ମୁଣ୍ଡିଆ ମାରିଥିଲି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ବୋଲି ଯାଇ ଡାକିଥିଲି। ତାପରେ ଆମ ଡିନର୍ ଟାଇମ୍ ପଳେଇ ଆସିଥିଲା, ଆମ ପାଖକୁ ପଳେଇ ଆସିଥିଲା। ତାଙ୍କ ପାଇଁ ଆସିଲା ପରଟା ଚିକେନ୍, ମୋ ପାଇଁ ପରଟା ଆଉ ପନିର। ଆଉ ତାକୁ ଖାଇ ପିଇ ଦେଇଥିଲୁ। ଆଉ thank you so much specially ଭାଇ। ଆଉ ତୁମକୁ ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିବ, କାହିଁକିନା ଦିନ ସାରା ଖାଇବା ଆଉ ତୁମେ ଆମକୁ ଦେଇଛ। ଆଉ ନାଁ ତ ମେନସନ୍ କରିବା ପାଇଁ ଚାହୁଁନି, ଜାଣିପାରୁଥିବ କ'ଣ ପାଇଁ ମୁଁ ମେନସନ୍ କରୁନି। ଓ ଛାଡ଼। ଆ ଭିତରେ ନା ସକାଳ, ରାତି ପାଇଯାଇଥିଲା, ସକାଳ ହେଇଯାଇଥିଲା। ନୂଆ ସହର, ନୂଆ ସବୁକିଛି ମୋ ପାଇଁ ଥିଲା। ଆଉ ବହୁତ ଟେନସନ୍ ମୁଁ ହେଇଯାଉଥିଲି କି ଆମର ଏ ବେଗ୍ ବସ୍ତାନି କେମିତି ତଳକୁ ଯିବ। ଆଉ ବହୁତ କଷ୍ଟେ ମଷ୍ଟେ ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବୋହିକି ନେଇଥିଲୁ। ଷ୍ଟେସନ୍ ବାହାରକୁ ପଳେଇ ଆସିଲା ପରେ ନା ଜମା ବି କ୍ୟାବ୍ ବୁକ୍ ହେଇପାରିଲାନି, କାହିଁକି ନା ଏତେ ଲୋକ ବୁକ୍ କରୁଥିଲେ ଯେ ଆମର ଖାଲି କ୍ୟାନସଲ୍ ହେଇଯାଉଥିଲା। ତାପରେ 45 ମିନିଟ୍ ପରେ ଆମର କ୍ୟାବ୍ ବୁକ୍ ହେଇଗଲା, ଆମେ ପଳେଇ ଆସିଥିଲୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।